ନଣ୍ଡା ଗଲି ପାଇଁ କଟିଟା ଘୋଳ ଦହି ନଣ୍ଡା ନଣ୍ଡା ମିଶ୍ରି ପଣା ମିଶ୍ରି ପିଠା ସବୁଟା କୋଉଠି ଆସିଛନ୍ତି ଏବେ ବର୍ତ୍ତମାନ? କୋଉଠି ଆସିଛନ୍ତି? ଆମେ କୋଉଠି ଆସିଛୁ? ବୈଷ୍ଣୋଦେବୀ ଧାମ ଓଡ଼ିଶା ଜାମୁକଣ ନୟାଗଡ଼। କୋଉ ଜାଗା? ଜାମୁଗଡ଼ ଜାମୁକଣ ଧାମ ଓଡ଼ିଶା। ଓଡ଼ିଶାରେ ମଧ୍ୟ ବୈଷ୍ଣୋଦେବୀ ମନ୍ଦିରରେ କୁହ ସାର୍ କୋଉଠିକି ଆପଣ ଆସିଛନ୍ତି? ବୈଷ୍ଣୋଦେବୀ ବୈଷ୍ଣୋଦେବୀ କୋଉଠି କୋଉ ବୈଷ୍ଣୋଦେବୀ ଆସିଛନ୍ତି? ନୟାଗଡ଼ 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 କୋଉ ନୟାଗଡ଼ କେତେ କିଲୋମିଟର? ନୟାଗଡ଼ 40 କିଲୋମିଟର। 40 କିଲୋମିଟର କେତେ ବାଟ ଆସିଲେ? ମୁଁ ଭାବିଲି ତ କାଶ୍ମୀର ନା ବୈଷ୍ଣୋଦେବୀ ପଳେଇ ଯାଇଛନ୍ତି। ଭୋଗ ଦୋକାନ ସବୁ ଅଛି। ଭୋଗ ଦୋକାନ ଦେଖନ୍ତୁ ନୟାଗଡ଼ ବସ୍ତ୍ର ଅଭାବ ସୂଚନା। ଆମର ରିଚାର୍ଜ ବାନ୍ଧିବେ ଆପଣ ବାନ୍ଧୁନାହାନ୍ତି ଗୋଟେ ଗୋଟାଏ ନେଇ ଆସେ ସମସ୍ତେ ବାନ୍ଧିକି ଫଟୋ ଆଣୁନାହାନ୍ତି ଆଣନ୍ତୁ। ଆଣନ୍ତୁ ଆମେ ଯାଉଛୁ ବର୍ତ୍ତମାନ ବୈଷ୍ଣୋଦେବୀ ଯେଉଁଟା ନୟାଗଡ଼ରେ ଦେଖନ୍ତୁ। ଏଟା ଓଡ଼ିଆ ବାଲା ବି ଗୋଟେ ଆଣିଛି। ଓଡ଼ିଆ ଆସୁଛି ଓଡ଼ିଆ ଆସୁ ଇଏ ମାରିଲେନି ଖାସ ମାରିଲେନି। ଖାସ କିଛି ମାରିବା ଦରକାର ନାହିଁ। ଏଇଟା ଖୋଲିଲେ ଅନ୍ୟମାନେ ଫଟୋ ଉଠେଇବ ନା ତ। ଜୟ ମାତା ଦି ଜୟ ମାତା ଜି ଜୟ ମାତା ଜି ଜୟ ମାତା ଜି। ଭଲ ଲାଗୁଛି ଗୋଟେ ମୁଣ୍ଡ ତମ ମୁଣ୍ଡରେ ବନ୍ଧିବା। ଆପଣ ବାନ୍ଧିକି ଚାଲ ଆପଣ ବାନ୍ଧିକି ଚାଲନ୍ତୁ। ଫଟୋ ଉଠେଇବ ନା ଓଡ଼ିଆ ବନ୍ଧ ସମସ୍ତେ ବହୁତ ହେଲା। ସାର୍ ଆପଣ କୋଉଠିକି ଆସିଛନ୍ତି? वैष्णवी देवी टेम्पल। କୋଉ ବୈଷ୍ଣୋ ଦେବୀ ଆସିଛନ୍ତି? ହିନ୍ଦୀ ବାଲା ନା ଓଡ଼ିଆ ବାଲା? उड़िया वाला। ଓଡ଼ିଆ ବାଲା ଓଡ଼ିଆ ବାଲା ଏଇଠି ଅଛନ୍ତି। ଓଡ଼ିଆ ଅସୁବିଧା ବୈଷ୍ଣୋ ଦେବୀ ଜୟ ମାତା ଜି जय माता दी। ଚାଲନ୍ତୁ ଆଗେଇବା ଚାଲନ୍ତୁ। ଆପଣଙ୍କର ନିଜର ଜୟ ମାତା ଜି। ଆପଣ କୋଉଠୁ ଆସିଛନ୍ତି? ଆମେ ଆସିଛୁ କଟକରୁ କାହିଁକି ଆସିଛନ୍ତି? ବୈଷ୍ଣୋ ଦେବୀକୁ ଦର୍ଶନ କରିବାକୁ। କୋଉ ବୈଷ୍ଣୋଦେବୀ? ଆମ ଓଡ଼ିଆ ବୈଷ୍ଣୋ ଦେବୀ ଓଡ଼ିଶାର ବୈଷ୍ଣୋ ଦେବୀ ନୟାଗଡ଼। ଚାଲନ୍ତୁ ଯିବା ଜୟ ମାତା ଜି। ଜୟ ମାତା ଦି। ପାଣି ପିଲେନି ସାର୍? ମତେ ଟିକେ ଦେ। ଏମିତି ଗୋଟେ ଦୋକାନକୁ ପାଣି ପାଣି ଭାଇ ଟିକେ ଦିଅ। ସେ କହିଲା ହାର୍ଡୱେର ଦୋକାନ ବାଲା ସେ ତାର ପାଣି ନେଉଛି ଉପରକୁ ଚପଲ ନେଇ ଯାଉଛନ୍ତି ନା ନାଇଁ? ହଁ ଏଇଠି ପୁରା ଏରମାର୍କ ଅଛି। ଗୋଟେ ହଉଛି ମା ବୈଷ୍ଣୋ ଦେବୀଙ୍କ ରାସ୍ତା ଆଉ ଗୋଟେ ହଉଛି ଭୈରବ ବାବା ମନ୍ଦିରକୁ ରାସ୍ତା। ଆଗ ମାଙ୍କ ଦର୍ଶନ କରି ତାପରେ ବାବାଙ୍କ ଦର୍ଶନ କରି ଆସିବା।
ଲେଖା ହେଇଛି ଏଠି 1 2 କରିବା ମନା 1 2 କରିବା ମନା ତିନି କରିଦେଉଛନ୍ତି ତିନି ଏକ ଦୁଇ ମନା ମିଶେଇ ଦୁଇ କରିଦେଉଛି 3ଟା ଉପରକୁ ଏ ବନ୍ଧା ହେଇଛି ରାସ୍ତା ଆଉ ରାସ୍ତା ବେଳକୁ ସେଠି ବାନ୍ଧିଦେଲେ ସବୁ ଆଉ जय माता जी जय माता जी चलो कि चप्पलटा এখন रखे এখানে যাহা পাঠରୁ ବାହାରିଲା କହିଛ ନା कि तुम जाबे ना हाँ कि तुम जाबे ना नहीं जाबे केन होइछ की होइछ जीवन तुम जीवे नहीं खोला टाइम दर्शन समय 6टा ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ଫଟୋ ନଟ୍ ଆଲାଉଡ୍ तो एग्जिस्ट जय माता जी थे जातु दिंतु आप मोबाइल दिंतु यहाँ हूँ एंट्री पॉइंट एपटा हूँ एग्जिट पॉइंट मंदिर भितर फटो उठाया मना मंदिर भितर फटो उठाया मना मंदिर बाहर आम उठे दे फटो मुंडिया फुंडिया मार दे मंदिर बाहर तो उठीगला उपरको यहाँ आगे हूँ पहड़ पड़ी गेट बंद अच्छी वैष्णोधाम ओडिशा धनबक्स एग्जिट पॉइंट मंदिर भितर फटो उठाइबा निषेध।